ରୁବି ମମତା ଆଉ ବିନୋଦକୁ ସମସ୍ତଙ୍କ ଆଗରେ ଅପମାନିତ କଲେ। ଆଉ ଏପଟେ ସଞ୍ଜୀବ ପଲ୍ଲବୀ ରୁମ୍ରେ ଖାଉଥିବା ସମୟରେ ଆଦର୍ଶ ଆସୁଛନ୍ତି ହାରି। ଏବେ କ'ଣ ହେବ? ଏବେ କି ମୋଡ଼ ନେବ ମାୟା ଆଉ ମମତା ସିରିଏଲ୍? ଏହା ଜାଣିବା ପାଇଁ ଆପଣମାନେ ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୋଷ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ମାୟା ଆଉ ମମତା ସିରିଏଲ୍ରେ ଆପଣମାନେ ଦେଖିଥିବେ ବିନୋଦ ଆଉ ମମତା ରୁମ୍ରେ କଥା ହେଉଥିବା ସମୟରେ ରୁବି ପହଞ୍ଚି ଯାଉଛନ୍ତି। ଆଉ ବିନୋଦ ମମତାକୁ ବହୁତ କିଛି କଥା କହୁଛନ୍ତି, ଯାହାଫଳରେ ବିନୋଦ ମମତାଙ୍କ ମନ ଦୁଃଖ ହେଉଛି। ଆଉ ରୁବି ବିନୋଦକୁ କହୁଛନ୍ତି ଏ ଘରେ କେବଳ ଲେଡ଼ିଜ୍ ଅଛନ୍ତି, ଆଉ ଜେଣ୍ଟସ୍ ସମସ୍ତେ କାମକୁ ଯାଉଛନ୍ତି, କିନ୍ତୁ ତମେ ଏ ଘରେ କେବଳ ପଡ଼ି ରହିଛ। ଏକଥା ଶୁଣିଲା ପରେ ବିନୋଦ ମନ ଦୁଃଖ କରୁଛନ୍ତି। ଆଉ ଏପଟେ କୋଚିଂରେ ସଞ୍ଜୀବ ପଲ୍ଲବୀଙ୍କୁ କହୁଛନ୍ତି ତମେ କାହିଁକି ମନ ଦୁଃଖ କରିଛ, ତମର କ'ଣ ହେଇଛି? ପଲ୍ଲବୀ ସବୁ ସତ କଥା ସଞ୍ଜୀବକୁ କହୁଛନ୍ତି। ଆଉ କହୁଛନ୍ତି ଗୌରବ ଭାଇଙ୍କୁ ପୋଲିସ ଧରି ନେଇଛି। ଆଉ ତାଙ୍କର ଜାମିନ କରିବା ପାଇଁ ମୁଁ ବହୁତ ଚେଷ୍ଟା କରୁଛି, କିନ୍ତୁ ଘରେ ସମସ୍ତେ ମୋର ବିରୋଧ ହୋଇଯାଇଛନ୍ତି। ଏବେ ମୁଁ କ'ଣ କରିବି? ସଞ୍ଜୀବ କହୁଛନ୍ତି ତମେ କିଛି ବ୍ୟସ୍ତ ହୁଅନା, ମୋର କିଛି ଷ୍ଟୁଡେଣ୍ଟ ଅଛନ୍ତି, ମୁଁ ତୁମକୁ ହେଲ୍ପ କରିବି। ଆଉ ଗୌରବକୁ ଜାମିନରେ ନିଶ୍ଚିନ୍ତ ଆଣିପାରି। ଏକଥା ଶୁଣିଲା ପରେ ପଲ୍ଲବୀ କହୁଛନ୍ତି ଥ୍ୟାଙ୍କ ୟୁ। ଆଉ ଏପଟେ ରୁବି ଗୁଣ୍ଡାଙ୍କ ପାଖକୁ ଯାଉଛି ଆଉ କହୁଛି ଟଙ୍କା ନିଅ, ଗୌରବ ଯେମିତି ଜେଲରୁ ନ ବାହାରେ। ଏକଥା ଶୁଣିବା ପରେ ସେ ଖରାପ ବଦମାସ ସେ କହୁଛି ରୁବିଙ୍କୁ ତମେ ଗୌରବ ଉପରେ ଏତେ କାହିଁକି ରାଗିଛ? ରୁବି କହୁଛି ତୋର ଏସବୁ କଥାରେ ମୁଣ୍ଡ ଖେଳାଇବା ଦରକାର ନାହିଁ। ମୋର ଗୌରବ ଉପରେ କିଛି ରାଗ ନାହିଁ, ମୋର ସେଇ ପଲ୍ଲବୀ ଉପରେ ରାଗ ଅଛି, ଆଉ ମୁଁ କେବେ ବି ତାକୁ ଛାଡ଼ିବିନି। ତୁ ଟଙ୍କା ରଖ, କେସ୍ଟାକୁ ଆହୁରି ଷ୍ଟ୍ରଙ୍ଗ କରିଦେ। ଏହାପରେ ସଞ୍ଜୀବ ପଲ୍ଲବୀ ପୋଲିସ ଷ୍ଟେସନ ଯାଉଛନ୍ତି। ଗୌରବ ସହିତ ଦେଖା କରି ତାଙ୍କଠୁ ସବୁ ସତ କଥା ଜାଣୁଛନ୍ତି। ଆଉ କହୁଛନ୍ତି ତମେ ବ୍ୟସ୍ତ ହୁଅନା, ମୁଁ ତମକୁ ନିଶ୍ଚିନ୍ତ ଜାମିନରେ ବାହାର କରିବି। ଆଉ ଏସବୁ ପଛରେ ରୁବି ମାଉସୀଙ୍କ ହାତ ଅଛି ବୋଲି ପଲ୍ଲବୀ ଜାଣିପାରୁଛନ୍ତି। ପଲ୍ଲବୀ ତାଙ୍କ ଡ୍ରାଇଭରଙ୍କୁ ଫୋନ୍ କରୁଛନ୍ତି। ଆଉ ଡ୍ରାଇଭର ଫୋନ୍ ରୁବି ଉଠାଇ କହୁଛନ୍ତି ମୁଁ ଏବେ ଠାକୁରଙ୍କ ପାଖକୁ ଆସିଛି ଘରର ମଙ୍ଗଳ କାମନା କରିବା ପାଇଁ, ମୁଁ ଏବେ ଯାଇପାରିବିନି, ଆଉ ତୁ ଫୋନ୍ ରଖ। ଏହା କହି ଫୋନ୍ କାଟି ଦେଉଛନ୍ତି। ଆଉ ସଞ୍ଜୀବ ପଲ୍ଲବୀଙ୍କୁ ଗାଡ଼ିରେ ବସାଇ ଘରକୁ ଆଣିକି ଆସୁଛନ୍ତି। ଏପଟେ ଆଦର୍ଶ ବ୍ୟସ୍ତ ହୋଇପଡ଼ୁଛନ୍ତି ଆଉ ପଲ୍ଲବୀଙ୍କୁ ଫୋନ୍ କରୁଛନ୍ତି, କିନ୍ତୁ ପଲ୍ଲବୀ କଲ୍ ରିସିଭ୍ କରୁନାହାନ୍ତି। ଘରେ ବିନୋଦ ଆଉ ମମତା ଡାଇନିଂରେ ବସିଥିବା ସମୟରେ ପଲ୍ଲବୀ ଆଉ ସଞ୍ଜୀବ ଆସୁଛନ୍ତି। ପଲ୍ଲବୀ ମମତାକୁ କହୁଛନ୍ତି ଇଏ ହେଉଛନ୍ତି ଆମ କୋଚିଂ ସାର୍, ଆଉ ଇଏ ଆମକୁ ସାହାଯ୍ୟ କରିବେ ଗୌରବକୁ ଜାମିନରେ ବାହାର କରିବା ପାଇଁ। ଏକଥା ଶୁଣିଲା ପରେ ମମତା ଖୁସି ହୋଇଯାଉଛନ୍ତି ଆଉ ଖାଇବାକୁ ଡାକୁଛନ୍ତି। ପଲ୍ଲବୀ କହୁଛନ୍ତି ଆସ ଆମ ସହିତ ଖାଇବ। ଠିକ୍ ସେହି ସମୟରେ ରୁବିଙ୍କର ଫ୍ରେଣ୍ଡ ଆସୁଛନ୍ତି ଆଉ କହୁଛନ୍ତି ଆମକୁ ମାୟା ଇନଭାଇଟ୍ କରିଛନ୍ତି। ଏହାପରେ ମମତା ତାଙ୍କ ପାଖକୁ ଯାଉଛନ୍ତି ଆଉ କହୁଛନ୍ତି ତମେ ଏଠାରେ ବସ। ସଞ୍ଜୀବ ଘରକୁ ଯିବାକୁ ଚାହୁଁଥିବା ସମୟରେ ପଲ୍ଲବୀ କହୁଛନ୍ତି ଚାଲ ଆମେ ରୁମ୍ରେ ଖାଇଦେବା। ଏହା କହି ରୁମ୍କୁ ଯାଉଛନ୍ତି ହାରି। ଆଉ ଠିକ୍ ସେହି ସମୟରେ ରୁବି ଆସୁଛନ୍ତି ଆଉ କହୁଛନ୍ତି ଘରକୁ ଗେଷ୍ଟ ଆସିଛନ୍ତି, ତମକୁ କିଛି ଜଣାପଡ଼ୁନି କି? ତମେ ତାଙ୍କ ପାଇଁ କିଛି ଚା କଫି କିଛି ବ୍ୟବସ୍ଥା କରିଛ କି ନାହିଁ? ଏହା କହି ମମତାକୁ ଅପମାନ ଦେଉଥିବା ସମୟରେ ବିନୋଦ କହୁଛନ୍ତି ସିଏ ଏବେ ଜଷ୍ଟ ଆସିଲେ। ଆଉ ରୁବି କହୁଛନ୍ତି ମୁଁ ଭଲ ଭାବରେ ଜାଣିପାରୁଛି ଏ ଘରେ କ'ଣ ଚାଲିଛି। ଦର୍ଶକ ବନ୍ଧୁ, ଆପଣମାନେ ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ ଆଦର୍ଶ ସଞ୍ଜୀବ ଆଉ ପଲ୍ଲବୀଙ୍କୁ ରୁମ୍ରେ ଦେଖିଦେଉଛନ୍ତି। ଏବେ କ'ଣ ହେବ ଏହା ଜାଣିବା ପାଇଁ ଆପଣମାନେ ଆଗାମୀ ଅଧ୍ୟାୟ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ମାୟା ଆଉ ମମତା ସିରିଏଲ୍ ଭଲ ଲାଗୁଥାଏ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।